Hello friends, welcome to our YouTube channel Odia tips. ମୁଁ ଭୀଷ୍ମ। ଆଜି ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ କିଛି ଏଭଳିଆ ଟିପ୍ସ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣ ଅତି ସହଜରେ ସରକାରୀ ଚାକିରିଟିଏ ପାଇପାରିବେ ଏବଂ ଜୀବନର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମୟ ନଷ୍ଟ ନକରି ଯଥାଶୀଘ୍ର ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ଏହି ଚ୍ୟାନେଲରେ ଅତି ସହଜ ଏବଂ ସରଳ ଟିପ୍ସର ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାକି ଆପଣଙ୍କୁ ସରକାରୀ ଚାକିରି ପାଇବାରେ ସାହାଯ୍ୟ କରିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ରନିଂ ଟେଷ୍ଟ କିଭଳି ଭାବେ ଅତି ସହଜରେ ପାସ୍ କରିବେ, ସେ ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ରନିଂ ଟେଷ୍ଟ ପାସ୍ କରିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦୃଢ଼ ମନୋବଳ ଥିବା ଦରକାର। ହଁ ଫ୍ରେଣ୍ଡସ୍, ଖାଲି ମନୋବଳ ରହିଲେ ହେବନି, ତା ସଙ୍ଗେ ସଙ୍ଗେ ବଡ଼ିର ଷ୍ଟାମିନା ବି ଦରକାର। ଆଉ ସେଥିପାଇଁ ବଡ଼ିର ଷ୍ଟାମିନାକୁ ବଢ଼ାଇବା ନିହାତି ଆବଶ୍ୟକ। ତେଣୁ ଷ୍ଟାମିନା ବଢ଼ାଇବାକୁ ହେଲେ ରେଗୁଲାର ପ୍ରାକ୍ଟିସ୍ ବି ଆବଶ୍ୟକ। ଯେଉଁମାନେ କେବେ ବି ରନିଂ କରିନାହାନ୍ତି, ସେମାନଙ୍କ ପାଇଁ ତ ପ୍ରଥମରେ କିଛି ଦିନ ବହୁତ କଷ୍ଟ ବି ଅନୁଭବ ହେବ, କିନ୍ତୁ ତାପରେ ଧୀରେ ଧୀରେ ସବୁ ନର୍ମାଲ୍ ହେଇଯାଇଥାଏ। ଆପଣମାନେ ଜାଣିଥିବେ, ଏସ୍ଏସ୍ସିର ରନିଂ ଟେଷ୍ଟ 5 କିଲୋମିଟର ହୁଏ। ହେଲେ ଫ୍ରେଣ୍ଡସ୍, ଆପଣ ଯଦି 5 କିଲୋମିଟର ର ପ୍ରାକ୍ଟିସ୍ କରିବେ, ତାହେଲେ ହେଇପାରିବନି, ସେତେବେଳେ ଥକି ଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଏହାର ଦେଢ଼ ଗୁଣା, ଅର୍ଥାତ୍ 7.5 କିଲୋମିଟର ରନିଂ ପ୍ରାକ୍ଟିସ୍ କରିବାକୁ ହେବ। ପ୍ରଥମେ ଟାଇମ୍କୁ ଧ୍ୟାନ ଦେବା ଜରୁରୀ ନୁହେଁ। ଆପଣ ସବୁବେଳେ ଚେଷ୍ଟା କରିବେ ଯେ ରନିଂକୁ ପୁରା କରିବି, ଟାର୍ଗେଟକୁ ପୁରା କରିବି, ଏ ସମୟ ଯେତେ ଲାଗୁଛି ଲାଗୁ। ଏମିତି 10-15 ଦିନ ଚାଲିବ। ତାପରେ ଦେଖିବେ, ଆପଣ ନିଜେ ବି ଜାଣିପାରିବେ ଯେ ଆପଣଙ୍କ ଷ୍ଟାମିନା ଅଲରେଡ଼ି ବଢ଼ିଯାଇଛି। ତାପରେ ଆପଣ ଧୀରେ ଧୀରେ ସ୍ପିଡ଼କୁ ବଢ଼ାଇବାକୁ ଚେଷ୍ଟା କରିବେ। ଏମିତି ଭାବେ ଆଉ 10-15 ଦିନ ଦୌଡ଼ିଲା ପରେ ଦେଖିବେ ଯେ ଆପଣ ଅତି ସହଜରେ ଟାର୍ଗେଟକୁ ନିର୍ଦ୍ଧାରିତ ସମୟଠାରୁ ପୂର୍ବରୁ ବି ପହଞ୍ଚି ଯାଇଥିବେ। ହଁ ଫ୍ରେଣ୍ଡସ୍, ଧ୍ୟାନ ରଖିବା କଥା, ଦୌଡ଼ିଲା ବେଳେ ଦୌଡ଼ ସବୁବେଳେ ପଞ୍ଜା ଉପରେ କରିବେ, ଏଡ଼ି ଉପରେ ନୁହେଁ ଏବଂ ନିଶ୍ୱାସ ପାଟି ପଟୁ ନ ନେଇ ନାକରେ ହିଁ ନେବେ। ଅର୍ଥାତ୍ ପାଟିକୁ ଦୌଡ଼ିଲା ବେଳେ ବନ୍ଦ ରଖିବା ଉଚିତ, ନହେଲେ ଆପଣ ଖୁବ୍ ଶୀଘ୍ର ଥକିଯିବେ। ହଁ ଫ୍ରେଣ୍ଡସ୍, ଯେଉଁଦିନ ଆପଣ ରନିଂ ଟେଷ୍ଟ ଦେବାକୁ ଯିବେ, ସେଦିନ ମୋର ଗୋଟିଏ କଥା ମନେ ରଖିଥିବେ, କେବେ ବି ଅନ୍ୟ ପିଲାମାନଙ୍କୁ ଦେଖି ପ୍ରଥମରେ କ୍ରସ୍ କରିବାକୁ ଚେଷ୍ଟା କରିବେନି। ଆପଣ ଯେଉଁ ଯେଉଁ ସ୍ପିଡ଼ରେ ପ୍ରାକ୍ଟିସ୍ କରିଛନ୍ତି, ସେଇ ସ୍ପିଡ଼କୁ ନେଇକି ଦୌଡ଼ନ୍ତୁ। ଲକ୍ଷ୍ୟ ରଖନ୍ତୁ ରନିଂକୁ ପୁରା କରିବାକୁ। ଆଉ ଏମିତି ଷ୍ଟାମିନା ବଞ୍ଚାଇ ବଞ୍ଚାଇ ରଖନ୍ତୁ ଏବଂ ଶେଷରେ ସ୍ପ୍ରିଣ୍ଟ ରନିଂ କରି ଆଗରେ ଥିବା ପିଲାମାନଙ୍କୁ ବି ଆପଣ ଅତି ସହଜରେ କ୍ରସ୍ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏଇ ଛୋଟ ଟିପ୍ସକୁ ଫଲୋ କରନ୍ତି, ମୋର ବିଶ୍ୱାସ ଆପଣ 100% ସକ୍ସେସ୍ ହେବେ। ଫ୍ରେଣ୍ଡସ୍, ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି ହାଇ ଜମ୍ପ ଏବଂ ଲଙ୍ଗ୍ ଜମ୍ପ କେମିତି ପାସ୍ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓଟିର ତଳେ ଦିଆଯାଇଛି। ଆପଣ ଚାହିଁଲେ ଡାଇରେକ୍ଟ ଏଠାରୁ ଓପନ୍ କରିକି ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। Thank you.